Good morning, students. ପଛ କ୍ଲାସରେ ଆମେ ଡିସ୍କସନ୍ କରିଥିଲେ କି ଆମେ କାଲକୁଲେସନଙ୍କ ମେଥଡରେ କେମିତି କାଲକୁଲେଟ୍ କରିବା। ଓକେ, ସିମ୍ପଲ ଫର୍ମୁଲା ଥିଲା 1 ମାଇନସ୍ 6 ସमेସନ୍ ଡି ସ୍କୋୟାର ଡିଭାଇଡେଡ୍ ବାଇ n ଇଣ୍ଟୁ n ସ୍କୋୟାର ମାଇନସ୍ 1। ତ ଆମକୁ ଏଠି କେବଳ ନମ୍ବର ଅଫ୍ ଅବଜରଭେସନ ଦରକାର ଥିଲା, କେତେ ନମ୍ବର ଅଫ୍ ଆଇଟମ ଅଛି। ତାପରେ ଆମକୁ କଣ ଦରକାର ଥିଲା ଡି, ମାନେ ରାଙ୍କ 1 ମାଇନସ୍ ରାଙ୍କ 2। ହେଲା, ତ ଏଠି ଦିଟା ଜିନିଷ ଆମକୁ କେବଳ ଦରକାର ଥିଲା। ଏବେ ଯେତେବେଳେ ଆମେ କାଲକୁଲେଟ କରିବା, ଏଠି କଣ, ଯଦି ଆମକୁ ଦିଟା ଜିନିଷ ପଡିଥିଲେ, ଗୋଟେ ହେଲା ଆମକୁ କୋଶ୍ଚିନ୍ ଯଦି ରାଙ୍କ ଦେଇଥିବ, ମାନେ ଏଠି ଯେମିତି ଆଗରୁ ରାଙ୍କ ଦେଇଛି, ଡାଇରେକ୍ଟ ଆମେ କାଲକୁଲେଟ କରିଦେଲେ, ଆମକୁ ରାଙ୍କ କାଲକୁଲେଟ କରିବା ପଡିଲାନି। କିନ୍ତୁ ଯଦି ଆମକୁ କୋଶ୍ଚିନ୍ ରାଙ୍କ ଦେଇନଥିବ, ତାହେଲେ ଫର୍ଷ୍ଟ ଷ୍ଟେପ କଣ, ଆମେ ରାଙ୍କ କରିବା। ହେଲା, ସବୁଠୁ ଲୋଏଷ୍ଟ ଯୋଉଟା ଥିବ, ତାପରେ ଆଗ ତାକୁ ୱାନ୍ କରିପାରିବା, କି ଯୋଉଟା ହାଇଏଷ୍ଟ ଥିବ ତାକୁ କରିପାରିବା। କିଛି ବି ଯୋଉଟା ଆମକୁ ପ୍ରିଫରେବଲ ସେଟା ଆମେ କରିପାରିବା। ହେଲା, ଯାହା ବି କଲେ ଆନ୍ସର ସେମ୍ ହିଁ ବାହାରିବ। ତ ଏଠି ଆମେ ହାଇଏଷ୍ଟ ଯୋଉଟା ଅଛି ତାକୁ ୱାନ୍ ନେଇକିନା କଲେ, ତାକୁ ରାଙ୍କିଙ୍ଗ କଲେ। ତ ଏଇଟା ଏମିତି ବି କରିପାରିବା, ତାକୁ ଆକୁ 22 ବର୍ଷ ବି କରିପାରିବା, ମାନେ 150 କୁ ପୁରା ଲାଷ୍ଟ 8 କରିପାରିବା। ତ ଏଠି ଆମେ ଦେଖିଥିଲେ ଦିଟା କାଲି, କି ଯଦି ଆମକୁ କୋଶ୍ଚିନରେ ରାଙ୍କ ଦେଇଥିବ ତାହେଲେ କଣ କେମିତି କାଲକୁଲେଟ କରିବା, ଯଦି ଦେଇନଥିବ ତାହେଲେ କେମିତି କାଲକୁଲେଟ କରିବା। ଆଜି ଆମେ ପଢିବା କି ଯଦି ମାନେ କାଲି ଆମେ ଟିକେ ଥ୍ରୁ ଡିସ୍କସନ କରିଥିଲେ, ମୁଁ ଆଜି ଆଉଥରେ ଭଲସେ ଡିସ୍କସନ କରୁଛି, କାରଣ ଏଇଟା ଟିକେ ବୁଝିବାକୁ ପଡିବ, ଟିକେ ଟାଇମ ଲାଗିବ, ଅବଶ୍ୟ ବୁଝିବାକୁ ପଡିବ। ହେଲା, ତ ଆଜି ଆମେ ଡିସ୍କସନ କରିବା, ଯଦି ରାଙ୍କରେ ମାନେ ଗୋଟିଏ ନମ୍ବର ବାରମ୍ବାର ଥାଏ, ମାନେ ରିପିଟ କରୁଥାଏ, ତାହେଲେ ଆମେ ତାକୁ କେମିତି ରାଙ୍କ କରିବା। ଯଦି 64 ଗୋଟେ କୋଶ୍ଚିନ୍ 3 ଥର ଅଛି, ତାହେଲେ ମୁଁ ତାକୁ କେମିତି ରାଙ୍କ କରିବି। ଆଜି ଆମେ ସେଇଟା ପଢିବା। ଦେଖ, ମୁଁ ଫର୍ମୁଲା ବୁଝଉନି, ଆଗ କାଲକୁଲେସନ ଦେଖିଦିଅ, ମାନେ ପ୍ରାକ୍ଟିକାଲି ଦେଖିଦେଲେ ତମେ ଫର୍ମୁଲା ବୁଝିଯିବ ଅଟୋମେଟିକଲି। ତ ଏଠି ଫର୍ଷ୍ଟ ଭ୍ୟାରିଏବଲ କ୍ୱେଶ୍ଚିନ୍ ଆମକୁ କଣ, ଏକ୍ସ ଆଉ ୱାଇ ଦିଟାର ଭ୍ୟାରିଏବଲ ଦେଇଛି। ଫାଷ୍ଟ ଏକ୍ସ ର ଭ୍ୟାଲୁ ସବୁ ଲେଖିଲା, ତାପରେ ତାକୁ ଆମେ ଏବେ ରାଙ୍କିଙ୍ଗ କରିବା। ହେଲା, କେମିତି ରାଙ୍କିଙ୍ଗ କରିବା, ସବୁଠୁ କମ ଯୋଉଟା ଅଛି ମୁଁ ତାକୁ 1 ଲେଖିଲି, ସବୁଠୁ କମ ଏଠି ଅଛି 40, 1 ଲେଖିଲି। ଦେନ୍ 50, ତାକୁ 2 ଲେଖିଲି। ଦେନ୍ 55, ତାକୁ 3 ଲେଖିଲି। ଏଠି 4 ଲେଖିପାରିବିନି, କାରଣ ଏଠି 64 ଅଛି। କେତେ ଥର ଅଛି, 64 ଗୋଟେ ଅଛି, 2 ଥର ଅଛି, 3 ଥର ଅଛି। ଏଠି 64 3 ଥର ଅଛି, ମାନେ 4, 5, 6 ଆଇଟମ। 4, 5, 6 ଆଇଟମ ଯୋଉ ତିନିଟା ଅଛି, ଗୋଟିଏ ନମ୍ବର ଅଛି କଣ, 64। ତ ମୁଁ ଏଠି ତଳେ କାଲକୁଲେଟ କରିବି, କଣ କାଲକୁଲେଟ କରିବି, ଲେଖିବି in series x the value 64 occur thrice, ମାନେ 3 times। ହେଲା, ଏଠି 64 3 ଥର ଆସୁଛି, ମୁଁ ଲେଖିଲି। m1 ହେଲା ତାହେଲେ କେତେ, 3। 3 କେମିତି, କାରଣ 64 3 ଥର ଆସୁଛି, ତ m1 ହେଲା ଏଠି କଣ, 3। That is at 4th, 5th and 6th rank, hence all three values are given the average rank, that is, ତ ଏଠି 4th number, 5th number, 6th number ଯୋଉ ହେଇଥାନ୍ତା, ଯଦି 64 ନଥାନ୍ତା, ଯଦି 64 ଯଦି ଅଛି, ତାହେଲେ ମୁଁ 4th, 5th ଆଉ 6th ଯୋଉ ତିନିଟା ରହିଲା ନମ୍ବର, ତାକୁ କଣ କରିବି, ତାର ଆଭରେଜ କାଲକୁଲେଟ କରିବି, ମାନେ 4 ପ୍ଲସ୍ 5th ପ୍ଲସ୍ 6th ଡିଭାଇଡେଡ୍ ବାଇ 3। ତ 4 ପ୍ଲସ୍ 5 ପ୍ଲସ୍ 6 ଡିଭାଇଡେଡ୍ 3 ମାନେ କେତେ ହେଲା, 11, 15, 15/3 ହେଲା 5th ଆଇଟମ, ଫିଫ୍ଥ ରାଙ୍କ। ତ ଯୋଉ 5th ରାଙ୍କ ଟା ବାହାରିଲା, ଏଇଟା କଣ କରିବି, ମୁଁ 64 ଯେତିକିଟା ଜାଗାରେ ଅଛି, 3ଟା ଜାଗାରେ ଅଛି, ମୁଁ ସେଇ 3ଟା ଜାଗାରେ 54 ର ରାଙ୍କ କରିବି 5। ହେଲା, ଦେଖ, ଏଠି 54 ଜାଗାରେ ଯୋଉଠି ଦେଖ ସବୁ 54 ଅଛି, ସେଠି ସବୁ 5 ଅଛି। ହେଲା, ତ ଏବେ ତ ମୁଁ ନେକ୍ସଟ ନମ୍ବର ରାଙ୍କ କରିବି, ତାହେଲେ କଣ ଷ୍ଟାର୍ଟ କରିବି, ନେକ୍ସଟ ନମ୍ବର 7th ରୁ, କାରଣ ଏଠି 4th, 5th ଆଉ 6th ଆଇଟମ ଚାଲି ଯାଇଛି। ନେକ୍ସଟ ଯେତେବେଳେ ମୁଁ ନମ୍ବରିଂ କରିବି, ରାଙ୍କ କରିବି, ତାକୁ 7th ରୁ ଷ୍ଟାର୍ଟ କରିବି। ଦେଖ, ଏଠି 68 ହେଲା 7, ଦେନ୍ କହିବ 74 ଦିଥର ଅଛି, ଆକୁ ମୁଁ 8, 9 ଯୋଉ ଦିଟା ନମ୍ବର ଅଛି, 8th ରାଙ୍କ ଆଉ 9th ରାଙ୍କ, ସେ ଦିଟା ଯାକ କମନ ଅଛି, ଦ୍ୟାଟ୍ ଇଜ 74। ତ ଆକୁ ବି ମତେ ଆଭରେଜ କାଲକୁଲେଟ କରିବାକୁ ପଡିବ। ଅଲସୋ ଇନ୍ ସିରିଜ ଏକ୍ସ ଦ ଭ୍ୟାଲୁ 74 ଅକର ଟ୍ୱାଇସ୍, ଦିଥର ଆସିଛି। ତ m2 କେତେ ହେଲା, 2। ଏବେ ବୁଝିପାରିଲ, ଯୋଉ ଏଠି m1 ଥିଲା, m2 ଥିଲା, ତାର ମାନେ କଣ, ମାନେ ଯୋଉଠି ଆମେ ଧର କାଲକୁଲେଟ କଲା ବେଳେ, ରାଙ୍କ ଦେଲା ବେଳେ, ଯୋଉ ନମ୍ବରଟା ଯେତିକି ଥର ଅକର ହବ, ତାକୁ ଆମେ କଣ କହିବା, m1। ହେଲା, m1 ହେଲା 8, ହେଲା m2 ହେଲା 2, 74 ଦିଥର ଆସିଛି। ତାହେଲେ
that is at 8th and 9th rank. Hence, the value are given the average rank, that is 8 plus 9 divided by 2th item, that is 8.5th rank. ହେଲା 8.5th rank. ତ 8.5th जो नंबर बाहरला ताको ମୁଁ କୋଉଠି ଲେଖିବି 74 ଯୋଉଠି ଅଛି ସେଇଠି ଲେଖିଦେବି ସରିଲା। ଏଠି ଦେଲେ କେତେଟା ଭ୍ୟାଲୁ ରହିଲା 3 3 6 3 9 10 ଆଉ ଗୋଟିଏ ଥିବ ବୋଧେ 8th ଆଉ 9th ତ ଗଲା ଆଉ ଗୋଟିଏ ଥିବ 10th କାରଣ 10ଟା ନମ୍ବର ଅଛି 80 ଜାଗାରେ ଲେଖା ହେଲା 10th ସରିଲା। ଏକ୍ସଟ୍ରା ସରିଗଲା ଏକ୍ସ ସିରିଜ ର ରାଙ୍କ ହେଇଗଲା R1 ହେଇଗଲା। ତ ମୁଁ ଏଠି କଣ ପାଇଲି ଏଠି ମୁଁ M1 ପାଇଲି ଆଉ M2 ବି ପାଇଲି ସରିଲା। ସେମିତି Y ରୁ ଯାହା ସିରିଜ ଦେଇଛି ତାକୁ ଲେଖିଦେବି ତାକୁ ବି ସେମିତି ଛୋଟରୁ ବଡ କ୍ରମରେ ରାଙ୍କ କରିବି 45 ହେଲା 1 48 2 53 58 4 65 then 62 6 ଏଠି 7th ନମ୍ବର ଯୋଉ ଆଇଟମଟା ଅଛି ଆଉ 8th ନମ୍ବର ଆଇଟମ ଅଛି ସେଇଟା କଣ 67 ସେଇଟାର ରିପିଟେସନ ହେଇଛି ଦିଥର 67 ଏଠି ଦିଥର ଅଛି। ତ ଯୋଉ 7th ନମ୍ବର ଆଉ 8th ନମ୍ବର ଯୋଉ ଦିଟା ରହିଲା ତାକୁ ଆମର କଣ କରିବାର ଅଛି ଆଭରେଜ କାଲକୁଲେଟ କରିବାର ଅଛି। ତ ମୁଁ ଏଠି ଲେଖିଲି while in series Y the value 67 occur both at the 7th and 8th rank। ତ ଦିଥର ଆସିଛି 7th rank ରେ ବି 67 ଅଛି 8th rank ରେ ବି 67 ଅଛି ତାହେଲେ M3 କେତେ ହବ 2। Hence, both are given the average rank, that is 7 plus 8 divided by 2 theta, that is 7.5th rank। तो जोटी 67 अच्छी मुझे कौन लिखी 7.5 7.5। तो ये 7 ଆଉ 8th rank गला परे नेक्स्ट जो मु नंबरिंग करबी सेटा कोठु करबी 9 रू। तो 70 ହେଲା 9 81 ହେଲା 10 सरला रैंक सरला x गला y गला x ରୁ ଆମେ r1 पाइले y ରୁ ଆମେ r2 पाइले सैला। मते फॉर्मूला पाई कौन दरकार d दरकार दैट इज r1 माइनस r2। r1 रो वैल्यू मु पाइची r2 रो वैल्यू भी पाइची d कैलकुलेट कर देबी r1 को माइनस कर देबी r2 रे दैट इज 7 minus 6 that is 1 5 minus 4 1 8.5 minus 7.5 1 2 minus 1 1 5 minus 10 minus 5 तो सबू को r1 से तो r2 माइनस कर देली d रे वैल्यू मिल गला। मते फार्मूला रे रिक्वायर अछि d रो स्क्वायर समेशन d स्क्वायर। तो d रो स्क्वायर कैलकुलेट कला परे आराम तक टोटल करी समेशन d स्क्वायर कैलकुलेट कर परिबी। तो d रो तो d को फर्स्ट कोन करिया पड़े मते स्क्वायर करिया पड़ो 1 स्क्वायर 1 1 स्क्वायर 1 सबरो 1 स्क्वायर हेची -5 रो स्क्वायर 25 5 रो स्क्वायर 25 1 लास्ट को -4 स्क्वायर हला 16। तो सबरो स्क्वायर कैलकुलेट कला परे मोर टोटल होची 72। तो समेशन d स्क्वायर मते मिली गला। तो बस एबे फार्मूला टा भल से देखो मते एबे ऊपर फार्मूला कोन कहितला फॉर्मूला कहितला 1 minus 6 into summation d square plus देखो हमको आगुर फॉर्मूला रे कोन थिला समेशन d स्क्वायर डिवाइडेड बाय n क्यू माइनस n एते थिला। एबे हम जेहेतु हम पाखरे बारंबार तो नंबर अछि m अछि रिपीटेशन हेची ताला हमको एठी एक्स्ट्रा कैलकुलेट करिया को पड़िबो। एठी मो पाखरे रिपीटेशन केते थरो हेतिला 3 थरो दैट इज m1 m2 and m3। तो ताहले मु एठी जो डॉट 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 लिखा ହେଇची अप टू n जे माने तार किछि भी नंबर हेई पारे 4 5 6 जेते थरो बारंबार हबो सेते थरो लेखा मोर 3 थरो हेची तार m1 m2 प्लस m3 मते एमती लिखा रहची। देखो फार्मूला r equal to r equal to 1 minus 6 into summation d square plus m1 q minus m1 divided by 12। तो मैडम एठी अलग अलग सिटी अलग लिखछंदी देखो एटा इंटू करथली 1 रे 1 इंटू करे माने किछि न डिवाइडेड बाय 12 मु आराम रे लिखि परिबे किछि असुविधा नै। तो m1 q minus m1 divided by 12 plus m2 q minus m2 divided by 12 plus m3 q minus m3 divided by 12 whole divided by n whole square n ब्रैकेट रहला n into n square minus 1 और ताको डायरेक्टली लिखि परिबो n q minus n सल्ला। एबे कोन करिया फार्मूला जेतिक जा वैल्यू पाइछि सब पुट कर देबा 1 minus 6 समेशन d स्क्वायर केते एठी हम मारतला 72 लिखले प्लस m1 m1 वैल्यू अछि केते अछि 3
ଏଠି ହବ 3 ର କ୍ୟୁବ୍ ମାଇନସ୍ 3 ଡିଭାଇଡେଡ୍ 12 ପ୍ଲସ୍ m2 ର ଭ୍ୟାଲୁ କେତେ ଥିଲା 2, 2 ର କ୍ୟୁବ୍ ମାଇନସ୍ 2 ଡିଭାଇଡେଡ୍ 12 ପ୍ଲସ୍ m3 ବାହାରିଥିଲା 2, ତ 2 ର କ୍ୟୁବ୍ ମାଇନସ୍ 2 ଡିଭାଇଡେଡ୍ 12 ସବୁର ଭ୍ୟାଲୁ ପୁଟ୍ କରିଦେଲେ। ଏବେ ଡାଇରେକ୍ଟ ଆମେ କଣ କରିବା କାଲକୁଲେଟ୍ କରିବା ହେଲା। ଦେଖ ଏଠି 6 ଇଣ୍ଟୁ ରହିଲା 72, ଏଠି ଆମେ କଣ କରିବା, ଗୋଟେ ମିନିଟ୍, ହେଲା। ତ ଏଠି ଏବେ ଆମେ କଣ କରିବା, କାଲକୁଲେଟ୍ କରିବା। ଏଠି m ର କ୍ୟୁ କେତେ ହବ, 3 ଇଣ୍ଟୁ 3 ଇଣ୍ଟୁ କଲେ କେତେ ହଉଛି 9, 9 ଇଣ୍ଟୁ 3 କରିବାକୁ ପଡିବ ହେଲା, ବୁଝିଗଲା। ତ 27 ମାଇନସ୍ 3 ଡିଭାଇଡେଡ୍ 12, 27 3 ଗଲା 24, 24 ଡିଭାଇଡେଡ୍ 12 ହେଲେ କେତେ 2, ଏଠି ଲେଖା ହେଲା 2 ହେଲା। ତ 2 ର କ୍ୟୁବ୍ ମାନେ କେତେ, 2 ଇଣ୍ଟୁ 2 କେତେ ହେଲା 4, 4 ଇଣ୍ଟୁ 2 that is 8, 8 ମାଇନସ୍ 2 କେତେ ହେଲା 6, 6 ଡିଭାଇଡେଡ୍ 12 that is 0.5, ଏଇଟା ବି ସେମ୍ ହିଁ ହବ 0.5। ତ ମତେ ଭ୍ୟାଲୁ ମିଳିଗଲା 1 ମାଇନସ୍ 6, 72 ପ୍ଲସ୍ 2 ପ୍ଲସ୍ 0.5 0.5 ଡିଭାଇଡେଡ୍ ବାଇ n ମାନେ କେତେ, 10ଟା ନମ୍ବର ଆଇଟମ୍ ଥିଲା ଆମର, 10 ବ୍ରାକେଟ୍ କେତେ ରହିବ ଇଣ୍ଟୁ 10 ର ସ୍କୋୟାର ମାଇନସ୍ 1 ସରିଲା। ତ ଏଠି 0.5 ମାନେ କେତେ ହେଲା 1, ତାହେଲେ 72 ପ୍ଲସ୍ 2 ହେଲା କେତେ 74 ପ୍ଲସ୍ 1 ହେଲା 75, ତାହେଲେ 1 ମାଇନସ୍ 6 ଇଣ୍ଟୁ 75 ଡିଭାଇଡେଡ୍ ବାय ଏଇଟା କେତେ ହବ 10 10 ସ୍କୋୟାର କେତେ 100, ତାପରେ 10 ଇଣ୍ଟୁ ହେଇଗଲା ପରେ କେତେ ହେଇଯିବ 1000 ମାଇନସ୍ 10, ମାନେ ଏଠି 1 ମାଇନସ୍ 1 10 ଇଣ୍ଟୁ ହେଇଗଲା ମାଇନସ୍ 10, ତ ଏଠି 1000 ନା ମାଇନସ୍ 10 ଗଲେ କେତେ ହେଲା 990 ହେଲା। ତ 6 ଇଣ୍ଟୁ 75 ହେଲା 450, 1 ମାଇନସ୍ 450 ଡିଭାଇଡେଡ୍ ବାଇ 990 ଇକ୍ୱାଲ୍ ଟୁ 1 ମାଇନସ୍ 450 ଡିଭାଇଡେଡ୍ ବାଇ 990 କେତେ ହେଲା 0.4545, ତ 1 ରୁ 0.4545 ଗଲେ କେତେ ହେଲା 0.5455, ତ ଏଇଟା ହେଲା ଆମର କଣ କୋଏଫିସିଏଣ୍ଟ ଅଫ ରାଙ୍କ କୋରିଲେସନ ଦ୍ୟାଟ୍ ଇଜ କ୍ୟାପିଟାଲ ଆର୍, ବୁଝିଗଲା। ତ ଏଇଟା ତମକୁ ଟିକେ କଷ୍ଟ ଲାଗିପାରେ କିନ୍ତୁ ଏଇଟା ମାନେ ପୁରା ଇଜି, କାଲକୁଲେଟ କରିବା ପୁରା ଇଜି ହେଲା। ଫର୍ମୁଲା ବି ମନେ ରଖିବା ଦରକାର ନାହିଁ, ରାଙ୍କ ଖାଲି ମତେ କରିବାର ଅଛି। ରାଙ୍କରେ ଯୋଉଠି ମାନେ କଣ ମାନେ ରିପିଟେସନ ଯୋଉଠି ହବ ତମେ ତ ଫାଷ୍ଟ ଯୋଉଠି ରିପିଟେସନ ହେଲା m1, ସେକେଣ୍ଡ ଥର ଯୋଉଠି ରିପିଟେସନ ହବ m2, ଥାର୍ଡ ଥର ଯୋଉଠି ରିପିଟେସନ ହବ m3, ଫୋର୍ଥ ଥର ଯଦି ହେଲା m4 ସରିଲା। ଆଉ d ର ସ୍କୋୟାର ତ ଷ୍ଟାର୍ଟିଂରେ ଆମେ କାଲକୁଲେଟ କରୁଥିଲେ, ବାସ୍ ସେତିକି। ଯୋଉଠି ରିପିଟେସନ ହବ ଯେତିକିଟା ନମ୍ବର ହେଇଛି ଯୋଉ ମାନେ ଯୋଉ ଆଇଟମ ର, ଯେମିତି କି ଯଦି 4 5 6 ହେଲା ତାହେଲେ 4 ପ୍ଲସ୍ 5 ପ୍ଲସ୍ 6 ଡିଭାଇଡେଡ୍ 3, ଯଦି 8 ଆଉ 9 ହେଲା 8 ପ୍ଲସ୍ 9 ଡିଭାଇଡେଡ୍ 2, ତ ଏମିତି ଆମକୁ ଦେଖିକି କାଲକୁଲେଟ କରିବାର ଅଛି, ଆଉ କିଛି ନାହିଁ, ଏଥିରେ ବହୁତ ଇଜି। ଆଉ ଗୋଟେ ଜିନିଷ ଅଛି କଣ, ଏଇଟା ସେଟା କୋରିଲେସନ ଆମର ସରିଗଲା ହେଲା। ଏଇଟା ଆଉ ଗୋଟେ କୋରିଲେସନ, କିନ୍ତୁ ଏଇଟା ତାର କଣ ପ୍ରୋବାବଲ ଚାପ୍ଟରଟା, ପ୍ରୋବାବଲ ଆଣ୍ଡ ଷ୍ଟାଣ୍ଡାର୍ଡ ଏରର। ଦେଖ ପ୍ରୋବାବଲ ଆଣ୍ଡ ଷ୍ଟାଣ୍ଡାର୍ଡ ଏରର କଣ, to check whether the calculated coefficient of correlation is stable and secure, the calculation of a probable error of the coefficient of correlation is necessary. If one add and subtract the amount of probable error to the value of the coefficient of correlation, then it provides the limit within which the coefficient of correlation of randomly selected sample from the same universe fall. And for the formula, the probable error of Carl Pearson's coefficient of correlation is as under. The probable error PE the short ରେ କହିବା, ତାର formula କଣ ହବ 0.6745 into 1 minus r square divided by n ର root ହେଲା। ତା ମାନେ କଣ, ଦେଖିବି ମୁଁ ଯଦି ଦେଖିବି ଏଠି କଣ କି ଏଠି ମତେ ଯେତେବେଳେ ମୁଁ କାଲକୁଲେଟ କରିବି
ମୋର ଏଠି ଯଦି ମୋ କାଲକୁଲେସନରେ କିଛି ଏରର ଥିବ, ପ୍ରୋବାବିଲିଟି ଥିବ, ତାହେଲେ ଏଠି ମାନେ କାଲକୁଲେଟ କଲେ ହିଁ ଆମେ ଜାଣିଦବା କି ଯଦି ଏରର ଥିବ ବୋଲି। ହେଲା, ତ କାଲକୁଲେସନଙ୍କ ମେଥଡରେ ଯେତେବେଳେ ଆମେ ସ୍ମଲ୍ ଆର୍ କାଲକୁଲେଟ କରୁଥିଲେ, କୋଉ କୋଉ ମେଥଡରେ କରୁଥିଲେ? ଆକ୍ଚୁଆଲ ମେଥଡରେ କରୁଥିଲେ, ମାନେ ଆକ୍ଚୁଆଲ ଡାଇରେକ୍ଟ ମେଥଡ ଗୋଟେ ଥିଲା, ଆରିଥମେଟିକ୍ ମିନ୍ ଥିଲା, ଆସ୍ୟୁମ୍ ମିନ୍ ଥିଲା, ଷ୍ଟାଣ୍ଡାର୍ଡ ଡିଭିଏସନ ଥିଲା, ଆଉ ଗୋଟେ କୋଉଥିରେ ଥିଲା? କୋଭ୍ୟାରିଆନ୍ସ ଆଉ ଭ୍ୟାରିଆନ୍ସରେ ଥିଲା। 5ଟା ମେଥଡ ଟିକେ ଆମେ କାଲକୁଲେଟ କରୁଥିଲେ କାଲପେରସନ୍ସ କୋଏଫିସିଏଣ୍ଟ ମେଥଡ। ଏବେ ଆମେ ଦେଖିବା କି ଯୋଉ ମେଥଡଟା ମୁଁ କାଲକୁଲେଟ କରିଛି, ଇଟ୍ସ ଇଟ୍ସ ହାଭ୍ ଏରର ଅର୍ ନଟ୍, ସେଇଟା ଦେଖିବାର ଅଛି। ତାହେଲେ ତାର ଫର୍ମୁଲା କଣ? ପ୍ରୋବାବଲ ଏରର ଦ୍ୟାଟ୍ ଇଜ 0.6745 ଇଣ୍ଟୁ 1 ମାଇନସ୍ ଆର୍ ସ୍କୋୟାର ଡିଭାଇଡେଡ୍ ବାଇ n ର ରୁଟ୍। ତ n ମାନେ ତ ଜାଣିଥିବ ନମ୍ବର ଅଫ ଆଇଟମ୍ସ, r ମାନେ ହେଲା କୋଏଫିସିଏଣ୍ଟ ଅଫ କୋରିଲେସନ, ସ୍ମଲ୍ r. Let us consider that the coefficient of correlation from a sample of 16 pair of item, that is the item is plus 0.9 and then the probable error would be, ମାନେ ଯଦି ହୁଏ ତାହେଲେ 0.6745 into 1 minus r square divided by n ହେଲା 16 ର root, କାରଣ 16 ପେୟାର ଦେଇଛି। ହେଲା, ତ ଆଉ 1 minus r square ମାନେ ହେଲା କେତେ? ଏଠି 0.9 ର ସ୍କୋୟାର ହବ। ହେଲା, r ର ଭ୍ୟାଲୁ ଯେହେତୁ ଦେଇଦେଇଛି, ହେଲା ପରେ 1 ରୁ ମାଇନସ୍ ହେଲା ପରେ ତା ଭ୍ୟାଲୁ ହଉଛି 0.6910 ଡିଭାଇଡେଡ୍ ବାଇ 16 ର ରୁଟ୍ ହେଲା 4। ତାକୁ ଡିଭାଇଡ୍ କରିଦେଲେ ଯେତିକି ଭ୍ୟାଲୁ ହେଲା ତାକୁ 0.6745 ଇଣ୍ଟୁ ହେଲେ ହଉଛି 0.03। ତାହେଲେ the limit of the coefficient of correlation would be r plus minus pe, either r plus pe ହବ r minus p ହବ, କହିପାରୁଛି। that is 0.9 plus minus 0.03 or 0.87, that is 0.9 minus 0.03 and 0.93, that is n plus 0.03. Thus, it is concluded that from the same universe, another randomly chosen sample taken and the value of r of the second sample will lie between these two lines. ତ ମୁଁ ଏଠି ଯେତେବେଳେ ଦେଖିବି ପ୍ରୋବାବଲ ଏରର ଲାଇନ୍ ଡ୍ର କରିବି, କେମିତି କରିବି? ଏଠି ହେଲା ଫର୍ମୁଲା ମୋର କଣ? r ପ୍ଲସ୍ ମାଇନସ୍ ପିଇ। ମୋର ପି କେତେ ବାହାରିଲା? 0.03। r ମୋର ଏଠି କେତେ ବାହାରିଥିଲା? 0.9 ମତେ କ୍ୱେଶ୍ଚିନରେ ଦେଇଛି। ତାହେଲେ ପ୍ଲସ୍ ମାଇନସ୍ ହବ ମାନେ କେତେ? 0.9 ମାନେ r ପ୍ଲସ୍ ମାଇନସ୍ ପିଇ, ଦ୍ୟାଟ୍ ଇଜ 0.03। ଆଇ ଫାଷ୍ଟ ପ୍ଲସ୍ କରିବି, ତା ମାଇନସ୍ କରି ପ୍ଲସ୍ କରିବି, ତ 0.9 ମାଇନସ୍ 0.03 ହେଲା କେତେ? 0.87। ଆଣ୍ଡ ଯଦି ମୁଁ ପ୍ଲସ୍ କରିବି 0.9 ପ୍ଲସ୍ 0.03 ହେଲା କେତେ? 0.93। ତ ମୁଁ ଏଠି କଣ କହିବି କି 0.87 ଆଉ 0.93 ଭିତରେ ହିଁ ସେ ସାମ୍ପଲଟା ଡ୍ର କରିହବ। The sample are draw line between these two limit of variable. ହେଲା, then unit of probable error. The following points clearly interpret the significance of r with the help of probable error. If r bar, तो ଆମେ ଏଟା କୋଉଠି ପଢିଥିଲେ? r bar ଆମେ କୋଉଥିରେ ପଢିଥିଲେ? mean deviation ରେ ପଢିଥିଲେ କି ଯଦି କିଛି ପ୍ଲସ୍ ମାଇନସ୍ ଥାଏ ତାହେଲେ ସେ ବାର ରୁ ହଟିଯିବ। ଯଦି ବାର ଭିତରେ ଯୋଉ ଭ୍ୟାଲୁ ମାଇନସ୍ ଥିବ ତାହେଲେ ସେଟା ହଟିକି ପ୍ଲସ୍ ହେଇଯିବ, ପ୍ଲସ୍ ଥିବ ଯଦି ପ୍ଲସ୍ ଥିବ। If r bar greater than 6pe, then the coefficient of correlation, that is r, is significant. And if the r minus କଲା ପରେ less than 6pe, then the coefficient of correlation r is insignificant. Hence, it is concluded that there is not any existence of coefficient of correlation between both of the series. ହେଲା, ତ ମାନେ କଣ ଆର? ମାନେ ଯେତେବେଳେ ମୁଁ r କାଲକୁଲେଟ କରୁଛି, ଯେମିତି କି ଏଠି r କ୍ୱେଶ୍ଚିନ୍ ଦେଇଥିଲା 0.9, ହେଲା, ଦେଖ 0.9 ଦେଇଥିଲା, ତାହେଲେ ଯଦି ମୁଁ ଏଠି କହିବି କି 0.9 ହେଲା, ତାର ଯଦି 6p ମାନେ p ର ଭ୍ୟାଲୁ ଯେତିକି ବାହାରୁଛି ତାକୁ ଯଦି ମୁଁ 6 ଟାଇମ୍ କରିବି, ତାହେଲେ ମତେ ଯଦି ସେଇ r ର ଭ୍ୟାଲୁ ମିଳୁଛି ତାହେଲେ ସେଟା ହେଲା ଅଧିକ ମିଳିଲେ ବି ଚଳିବ, ହେଲା, କିନ୍ତୁ ମତେ ତାଠୁ ଅଧିକ ଟିକେ ମିଳିବାର ହିଁ ଅଛି। ଦେଖ ଏଠି ଯେତେବେଳେ ମୁଁ ଏଇ ଏକ୍ସାମ୍ପଲ ବୁଝଉଛି r ମାନେ କଣ,
ଏଠି ଆର୍ ଦେଇଥିଲା କ୍ୱେଶ୍ଚିନ୍ କଣ 0.9 ଦେଇଥିଲା, ତ ମତେ ଏଠି ବାର ଭିତରେ ପୁରେଇଲେ ବି ମୋର ମାଇନସ୍ ଯେହେତୁ ନାହିଁ ଆର୍ ଟା, ମାନେ ଏଠି ପ୍ଲସ୍ ଅଛି ପ୍ଲସ୍ 0.9, ତ ଏଠି ବାର ଭିତରେ ପୁରେଇଲେ ବି ମୋର ସେ 0.9 ରହିବ। ଗ୍ରେଟର ଦ୍ୟାନ୍ 6 PE ହେଲା, 6 PE ମାନେ ମୁଁ ଏଠି ପି କେତେ କାଲକୁଲେଟ୍ କରିଥିଲି 0.03। ଦେଖ ତ ମୁଁ କାଲକୁଲେସନ ଦେଖଉଛି। ଦେଖ 0.03 ଇଣ୍ଟୁ 6। 6 କାହିଁକି ହେଲା, କାରଣ ଏଠି 6 PE କହିଛି, ମାନେ ତାର 6 ଟାଇମ୍ ରୁ ଅଧିକ ହେଇଥିବ। ତ ମୋର ଏଠି ବାହାରିଥିଲା କେତେ PE 0.03 ଇଣ୍ଟୁ 6 ଟାଇମ୍ କଲା ପରେ ମୋର ହଉଛି 0.18। ତ 0. ସି କଣ କହିଛି, ଆର୍ ବାର ଯେତେବେଳେ ଥିବ ସେ ବାରରୁ ଅଧିକ ହେଇଥିବା ଦରକାର। ତ ମୋର ତ ଏଠି ଅଧିକ ହେଇଛି ନା ନାଇଁ, 0.18 ହେଇଛି, ଏଇଟା 0.9, ତ 0.9 ଇଜ ଗ୍ରେଟର ଦେନ୍ 0.18। ସୋ ମତେ ଏଇ ଯୋଉ ଭ୍ୟାଲୁଟା ମିଳିଛି, ଇଟ୍ସ ଦେନ୍ ଦ କୋଏଫିସିଏଣ୍ଟ ଅଫ କୋରିଲେସନ ଆର୍ ଇଜ ସିଗ୍ନିଫିକାଣ୍ଟ। ତାହେଲେ ଏଇ ଭ୍ୟାଲୁଟା ହେଲା ସିଗ୍ନିଫିକାଣ୍ଟ। ଯଦି ମତେ ଏଠି କମ୍ ମିଳିଥାନ୍ତା 0.9 ରୁ, ମାନେ 6 ରେ ଇଣ୍ଟୁ କଲା ପରେ ବି ମତେ ଯେଠି 0.5 ରୁ 9 ରୁ ଯଦି କମ୍ ମିଳିଥାନ୍ତା ମାନେ 8, ତାହେଲେ ମୁଁ ସେଟା କହିଥାନ୍ତି କୋଏଫିସିଏଣ୍ଟ ଅଫ କୋରିଲେସନ ଆର୍ ଇଜ ଇନସିଗ୍ନିଫିକାଣ୍ଟ, କାହିଁକିନା ତାଙ୍କ ଭିତରେ କିଛି ବି କୋଏଫିସିଏଣ୍ଟ ଅଫ କୋରିଲେସନ ନାହିଁ ହେଲା। ମାନେ ଏଠି ତମେ କହିବ କେମିତି ନାହିଁ ମ୍ୟାଡାମ, ଆପଣ ଆମେ ତ ଆର୍ କାଲକୁଲେଟ କରିଥିଲେ ଅଛି ବୋଲି। ହଁ, ଆର୍ ଆର୍ କାଲକୁଲେଟ କରିଥିଲେ ଅଛି ବୋଲି, କିନ୍ତୁ ଯେହେତୁ ଆମର ସେଟା ପ୍ରୋବାବଲ ଏରର 6 ଟାଇମ୍ ରୁ ଅଧିକ ହେଇନି, ଲେସ୍ ହେଇଛି, ତାହେଲେ ଆମେ ସେଟା କଣ ମାନି ନବା କି ତାଙ୍କ ଭିତରେ କିଛି ବି ରିଲେସନ ଏକ୍ଜିଷ୍ଟ କରୁନି। ଆଉ ଯଦି ବି ଆମେ କୋଏଫିସିଏଣ୍ଟ ଅଫ କୋରିଲେସନ କାଢିଛେ, ତାହେଲେ ସେଟା ହେଲା ଇନସିଗ୍ନିଫିକାଣ୍ଟ, ସେଟା ହେଲା ଭୁଲ ହେଲା। The upper and lower limit between which the correlation of the sample of the universe for which is selected randomly is determined by the probable error, symbolically upper limit r plus PE and lower limit is r minus PE, जोटा मैं एटी पढ़ी ଯେତେବେଳେ ମୁଁ ଏଇଟା ପଢିଥିଲି ଏଇଠି ପଢିଥିଲେ ଆମେ। that is lower limit ହେଲା r plus PE, ଆଉ upper limit ଆଉ lower limit ହେଲା r minus PE. Then the reliability of correlation is judged by the comparison of correlation coefficient of probable and probable error. ତ probable error ପଢିଥିଲେ, ଏବେ କଣ ପଢିବା, standard error. Standard error of coefficient of correlation. We get the standard error of the coefficient of correlation by omitting 0.6745 from the formula of the probable error, and following formula is taken. ତ ଯେତେବେଳେ ଆମେ କାଲକୁଲେଟ କରୁଥିଲେ probable error ଫର୍ମୁଲା କଣ ଥିଲା, 0.6745 into 1 minus r square divided by n ର ରୁଟ୍। କିନ୍ତୁ ଯେତେବେଳେ ଆମେ ଷ୍ଟାଣ୍ଡାର୍ଡ ଏରର ପଢିବା, ଆମେ 0.6745 କୁ ଓମିଟ୍ କରିଦେଲା ପରେ ଯୋଉ ଫର୍ମୁଲା ରହିଲା ସେଟା ହେଲା ଷ୍ଟାଣ୍ଡାର୍ଡ ଏରର। ଦେଖ ଫର୍ମୁଲା ହେଲା 1 minus r square divided by n ର ରୁଟ୍, ଏତିକି। ଗୋଟେ ଏକ୍ସାମ୍ପଲ, r ହେଲା କଣ -0.8, n ଦେଲା 36। ତ କାଲକୁଲେଟ କର ଷ୍ଟାଣ୍ଡାର୍ଡ ଏରର ଆଉ ପ୍ରୋବାବଲ ଏରର, ଆଉ ତାର ଲିମିଟ ଅଫ ପପୁଲେସନ କୋରିଲେସନ ଅଲସୋ वी हैव टू कैलकुलेट ହେଲା। ଦେଖ ଫାଷ୍ଟ ହେଲା କଣ, ଷ୍ଟାଣ୍ଡାର୍ଡ ଏରର। ଷ୍ଟାଣ୍ଡାର୍ଡ ଏରର ଫର୍ମୁଲା କଣ, 1 minus r square divided by n ର ରୁଟ୍। ଆଉ 1 minus r square ମାନେ 1 minus r ହେଲା କେତେ ସ୍କୋୟାର, -0.8 ର ସ୍କୋୟାର divided by 36 ର ରୁଟ୍। ତ 1 minus 0.8 ର ସ୍କୋୟାର ହେଲା କେତେ, 0.64 divided by 36 ରୁଟ୍ ହେଲା 6। ତ 1 minus 0.64 ଗଲା ପରେ ଆଉ କେତେ ରହିବ, ଆଉ ରହିବ 36। 1 minus 0.36 ଗଲା ପରେ, ସରି 1 ରୁ 0.64 ଗଲା ପରେ ରହିଲା 0.36 divided by 6 ହେଲା। 0.36 divided 6 ହେଲା 0.06, ଏଟା ଷ୍ଟାଣ୍ଡାର୍ଡ ଏରର। ପ୍ରୋବାବଲ ଏରର ଏଇ ସେମ୍ ଜିନିଷ 1 minus r square divided by n ର ରୁଟ୍, এইটাକୁ ଆମେ କଣ କହୁଛେ ଷ୍ଟାଣ୍ଡାର୍ଡ ଏରର, ତାହେଲେ ମୁଁ ଏଠି ଡାଇରେକ୍ଟ ଲିଖିପାରିବି 0.6745 ଇଣ୍ଟୁ ଷ୍ଟାଣ୍ଡାର୍ଡ ଏରର, କାରଣ ଫର୍ମୁଲା ସେମ୍ ନା, ଖାଲି ପ୍ରୋବାବଲ ଏରର ଏକ୍ସଟ୍ରା କଣ ଥିଲା 0.6745 ଇଣ୍ଟୁ 1 minus r square divided by n ରୁଟ୍। ତ ଏଇ ଜିନିଷର ଯେହେତୁ ମୁଁ କାଲକୁଲେଟ କରି ଆନ୍ସର ପାଇସାରିଛି, ମୁଁ ଡାଇରେକ୍ଟ ଏଇଠି ଲିଖିପାରିବି 0.6745 ଇଣ୍ଟୁ ଷ୍ଟାଣ୍ଡାର୍ଡ ଏରର। ତ 0.6745 ଇଣ୍ଟୁ 0.06 କେତେ ହେଲା, 0.04।
ତ ସେଇଟା ହେଲା କଣ ମୋ ପାଇଁ ପ୍ରୋବାବଲ ଏରର। ଦେନ୍ ଆମେ ଲିମିଟ ଦେଖିବା। ଲିମିଟ ଦେଖିବା ପାଇଁ କଣ ଲୋଅର ଲିମିଟ ଆଉ ଅପର ଲିମିଟ ଦେଖିବା ପାଇଁ କଣ କରିବାକୁ ପଡିବ? ଗୋଟେ ହେଲା ମାଇନସ କରିବାକୁ ପଡିବ, ଗୋଟେ ହେଲା ପ୍ଲସ୍ କରିବାକୁ ପଡିବ। ତ ଏଠି ଯେହେତୁ ଆମ ପାଖରେ -0.8 -0.04 ହେଇଯାଉଛି, ତ ଦିଟା ଜିନିଷ ଗୋଟେ କଣ ହବ? ଗୋଟେ ହେଲା -0.4 -0.04 ହେଲା କେତେ? -0.84 ଗୋଟେ ବାହାରିଲା। ଆଉ ଗୋଟେ କଣ ହେଲା? -0.8 ପ୍ଲସ୍ 0.04 ଆଉ ଗୋଟେ ହେଲା -0.76। ତ ଗୋଟେ ଲୋୟର ଲିମିଟ ଏଠି ଯୋଉ ପଢୁନଥିଲେ ଅପର ଲିମିଟ ଲୋୟର ଲିମିଟ, ଯଦି ଲୋୟର ଲିମିଟ ଏଠି କେତେ ହେଲା? -0.76, ଅପର ଲିମିଟ କେତେ? R-PE, ମାନେ R-PE କେତେ ହେଲା ଏଠି ଅପର ଲିମିଟ, ଲୋୟର ଲିମିଟ 0.84 ସରିଲା। ଦେନ୍ ଏଠି ଆଉ କଣ ପଚାରୁଛି? ଏଇଟା ପଚାରିନି, ଏଇଟା ଖାଲି ଆମେ କାଲକୁଲେଟ ଆମ ହିସାବରେ କରିଛେ। ଦ ରେସିଓ ଅଫ R to PE, ମାନେ କେତେ ଧର କେତେ ଟାଇମ୍ସ ଅଧିକ ହଉଛି। ମାନେ ମ୍ୟାଡମ ଟାଇମ୍ସ କାହିଁ କାଲକୁଲେଟ କରୁଛି? କାହିଁକି ନା ଯଦି ଏଇଟା ଆମକୁ ଜାଣିବାର ଅଛି କି R ଯେତେବେଳେ ବାର ଭିତରେ ରହୁଛି 6PE ରୁ ଗ୍ରେଟର ଦେନ୍ ହଉଛି କି ନାଇଁ, ତ ଆମେ ଆଉ କେମିତି କାଲକୁଲେଟ କରିପାରିବା? ଆମେ ଏଇଟା ବି ଡାଇରେକ୍ଟ କାଲକୁଲେଟ କରିପାରିବା କି R ଆଉ PE ଭିତରେ କେତେ ଟାଇମ୍ସ ଅଧିକ ରହୁଛି, ସେଇଟା ଏଇଠି କାଲକୁଲେଟ ହେଇଛି। R ଡିଭାଇଡେଡ ବାଇ PE କଲେ ଯେତିକି ବାହାରିବ ସେଇଟା ହେଲା ସେତିକି ଟାଇମ R ଅଧିକ ରହୁଛି PE ଠୁ, ହେଲା। ତ ଏଇଟା କେତେ ହେଲା? R ବାର ଡିଭାଇଡେଡ ବାଇ PE 0.08 ଡିଭାଇଡେଡ 0.04 ହେଲା 20 ଟାଇମ୍ସ। ତ ଏଠି since the value of R is more than 6 times the probable error, the value of R is significant. Hence, the existence of correlation is practically certain. तो एटी कौन लिखा है? The value of R is more than 6 times. तो एटी 20 times बाहरुची, तो आमर 6 times रो अधिक अछि R, तो ताहले probable error कौन होला? ठीक अछि, ताहले the value of R हला कौन? Significant. हला, बुझी हला? तो आज आम कौन पढ़ले? गोटे है एटा पढ़ले कि रैंक कोरिलेशन जदि रिपीट हेइथिबो रैंक, ताहले आमे केमिति कैलकुलेट करबा? एटा गोटे फॉर्मूला गला। देन पढ़ले प्रोबेबल एरर कौन? प्रोबेबल एरर रे आमे सिग्निफिकेंट कि नाही केमिति जानि परिबा? 6 टाइम्स अधिक थिबा दरकार। लोअर लिमिट अपर लिमिट केमिति कैलकुलेट हुए? दैट इज R प्लस P, R माइनस PE सरला। स्टैंडर्ड एरर पढ़ले 0.6745 को ओमिट कला पे जो फॉर्मूला रहला दैट इज स्टैंडर्ड एरर। और आमे प्रोबेबल एरर आउ कोन कहि परिबा? 0.6745 इनटू स्टैंडर्ड एरर सरला। आउ आमे केमिति पी रेशियो केमिति कैलकुलेट करबा? R बार डिवाइड बाय PE जेतिकी टाइम्स अधिक हबो, जदि एटी 5th टाइम्स बाहर थांता, 5 टाइम्स बाहर थांता, ताहले जदि 5 टाइम्स बाहर थांता मु लिख दे एटा ला इनसिग्निफिकेंट। 6 टाइम की 6 टाइम अधिक जदि थांता, अधिक अछि, ताहले आमे लिखिबा कोन? R माने कोएफिशिएंट ऑफ कोरिलेशन इज सिग्निफिकेंट। सरला, आमे जेतिकी पढ़ले ହେଲା। ତ ଆମର କୋରିଲେସନ ପାର୍ଟଟା ସରିଗଲା। ଏବେ ଆମର କଣ ଷ୍ଟାର୍ଟ ହବ? ରିଗ୍ରେସନ ହେଲା। ଏବେ ଆମର କଣ ଷ୍ଟାର୍ଟ ହବ? ରିଗ୍ରେସନ। ଏଇ ରିଗ୍ରେସନ ଯୋଉ ପାର୍ଟଟା ରହିଲା, ମୁଁ ମିନିଂ ଖାଲି ଟିକେ ପଢେଇ ଦଉଛି, ନେକ୍ସଟ କ୍ଲାସରେ ଆମେ ଆକୁ ଡିସ୍କସନ କରିବା ହେଲା। ୟାର ବି ମତେ ଲାଗୁଛି ଆ ପାଇଁ ବି ଆମକୁ ହାର୍ଡଲି 2ଟା କ୍ଲାସ ଲାଗିବ। ଦେଖ ରିଗ୍ରେସନ ମାନେ କଣ? The regression analysis is a statistical tool used to calculate a continuous dependent variable from various independent variable and is commonly used for prediction and forecasting. For example, if agriculturist known that the yield of rice and rainfall are closely related, then he will want to know the amount of rain required to achieve a certain production. In this situation, we will use the regression of analysis. ମାନେ କଣ? ଏଠି ମୁଁ ଦେଖିବି ଦିଟା ଭେରିଏବଲ ଥିବ, ଗୋଟେ ଡିପେଣ୍ଡେଣ୍ଟ ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ ଥିବ। ଫର ଏକ୍ସାମ୍ପଲ କଣ? ଯଦି ମୁଁ ଗୋଟେ କଣ ମାନେ ଚାଷ କରୁଛି, ତାହେଲେ ମୁଁ କଣ ଜାଣିଲି କି ରାଇସ୍ ଆଉ ରେନଫଲ୍ ଦିଟା ରିଲେଟ କରୁଛନ୍ତି, କ୍ଲୋଜଲି ରିଲେଟ କରୁଛନ୍ତି। ତାହେଲେ ମୋ ରାଇସ୍ ମାନେ ପ୍ରଡକ୍ସନ ପାଇଁ ମତେ କେତେ ପାଣି ଦରକାର, ମାନେ କେତେ ୱାଟର ଦରକାର, ମୁଁ ଯଦି ସେତିକି ଜାଣିପାରିବି, ତାହେଲେ ଏଠି ଅର୍ ତାହେଲେ ମୁଁ ଜାଣିପାରିବି ଏଠି ରେନଫଲ୍ କେତେ ହେଲେ ମୋର ମତେ ସେତିକି ପ୍ରଡକ୍ସନ ହବ। ଅର୍ ଆଉ ଗୋଟେ କଣ, କେତେ ରେନଫଲ୍ ହଉଛି ଯଦି ମୁଁ ଜାଣିପାରିବି, ତାହେଲେ ମୋର କେତେ ପ୍ରଡକ୍ସନ ହବ ଜାଣିପାରିବି। ତ ଏଇଟା କଣ ହେଲା? କ୍ଲୋଜଲି ରିଲେଟେଡ ହେଲା।
Then this technique is used for modeling and analysis of mathematical data using the value of the dependent variable and one more independent variable. And the dependent variable is known as response variable, and the single variable predicted by the regression model, and independent variable is known as predictor variable, and it is used for predict the value of the dependent variable. ହେଲା, ଛାଡ଼। Meaning ହେଲା regression analysis is the process to calculate the unknown value of one variable from the known value of the other variable. According to Blair, regression is the measure of the average relation between two or more variables in the term of original unit of data. According to Taro Yamane, one of the most frequently used technique in economics and business research to find a relation between two or more variables that are related causally is regression analysis. And a regression analysis make an equation to describe the statistical relation between two or more predictor variables and response variables. The predictor variable ଆମେ କାହା କହୁଥିଲେ? Independent को और dependent को कौन କହୁଥିଲେ? Response variables. ହେଲା, ତ ଆମେ ଯେତେବେଳେ calculate କରିବା କେତେଟା method ଦେଇ calculate କରିବା, and it helps to know how to determine the natural and strength of the relation between independent and dependent variable. Regression may be classified, but it's simple regression, multiple regression, linear regression and non-linear regression. ହେଲା, ତାପରେ theory part ଟିକେ ଟିକେ ପଢିଦେବା, next ଆମେ practical ଖାଲି discussion କରିବା. Use of regression analysis. The following are the basic use that is used to know the relation between the different two or more variables, used to find out the value of dependent variable from the value of independent variable, and used to find out the coefficient of correlation, that is R, and coefficient of determination. In corporate sector, it is useful to check the quality, also very helpful to determine the statistical curve, that is demand and supply. ହେଲା, ଏତେ କିଛି ବୁଝିବା ନାହିଁ, ମାନେ ବହୁତ simple word ରେ ହିଁ ଲେଖା ହେଇଛି. ତାପରେ what is the difference between correlation and regression? Correlation ତ ଆମେ ଏବେ ପଢିଲେ, regression ଆମେ ଆଗକୁ ପଢିବାର ଅଛି. ତ ମ୍ୟାଡାମ ଦି ଜଣଙ୍କ ଭିତରେ ତ ରିଲେସନ ବାହାରୁଛି ଦିଟା ଭ୍ୟାରିଏବଲଙ୍କ ଭିତରେ, ତ ଏଠି ଡିଫରେନ୍ସ ତାର କଣ ରହିଲା? ତ ଗୋଟେ ହେଲା correlation meaning ହେଲା କଣ? Study of linear relation between two variables is known as correlation. Regression ମାନେ କଣ? It is a statistical tool used to calculate the continuous dependent variable from the various independent variable. ଏଠି କେବଳ ଆମର ଦିଟା ଭ୍ୟାରିଏବଲ ଭିତରେ କଣ ରିଲେସନ ଅଛି ସେଇଟା ଜାଣୁଥିଲେ, କିନ୍ତୁ ଏଠି ଆମେ କଣ କରିବା? ଏଠି ଆମେ କାଲକୁଲେଟ କରିବା, ଷ୍ଟାଟିଷ୍ଟିକାଲ ମେଥଡ ୟୁଜ କରି କାଲକୁଲେଟ କରିବା କି ଏଇଟା ଗୋଟେ ଡିପେଣ୍ଡେଣ୍ଟ ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବଲ ଯୋଉ ଅଛନ୍ତି କେମିତି ସେମାନେ ରିଲେଟ କରିପାରୁଛନ୍ତି. Variable correlation କଣ? Random variables are used, but regression ରେ one variable is random variable and another is fixed variable, and it may be possible that sometimes both the variable are random variable. ହେଲା, then relation in correlation କଣ? It doesn't indicate the cause and effect relation between the variable and give the degree of correlation. ଯେତେବେଳେ ଆମେ degree ଦଉଥିଲେ, ଯଦି 0. କେତେ 1 ହେଲେ କେତେ ହବ, 0 ହେଲେ କେତେ ହବ, +1 -1 ହେଲେ କେତେ ହବ, ଆମେ ସେଟା କାଲକୁଲେଟ କରୁଥିଲେ ଡିଗ୍ରୀ. ବଟ୍ ଇଟ୍ ଇଜ ରିଗ୍ରେସନ କଣ? ରିଗ୍ରେସନ shows the cause and effect relation between the variables and create the functional relationship. ହେଲା, then correlation is used to test the relation between two variables, but regression is used for prediction and forecasting. ଆଗତ କେମିତି ଆମେ ଆଗତ ଭବିଷ୍ୟତ ପାଇଁ ଯେତେବେଳେ forecast କରୁଛେ, then the correlation value and raise is a relative measure and its coefficient is lies between -1 to +1, ଯେମିତି ମୁଁ ଏବେ କହୁଥିଲି degree. But regression, it is an absolute value and it is possible that the coefficient is greater than 1. ଏଠି 1 ରୁ ଅଧିକ ବି ହେଇପାରେ regression ରେ. Then mathematical treatment. Correlation ହେଲା କଣ? Not much valuable for further mathematical treatment, but regression is widely used for the mathematical treatment. Then dependency of variables. Correlation is dependency of variable
on each other is not important, but a regression it shows the functional relation between the two variables ହେଲା ତ ଏହାର ଆମେ କଣ ଡିଫରେନ୍ସ ବି ପଢିଦେଲେ। ଆଉ ଗୋଟେ କଣ ହେଲା ରିଗ୍ରେସନ ଲାଇନ, ଏଇଟା ତାର ନେକ୍ସଟ କ୍ଲାସରେ ଡିସ୍କସନ କରିବା ରିଗ୍ରେସନ ଲାଇନ କଣ ତାର ଇକ୍ୱେସନ କଣ କେମିତି ଇକ୍ୱେସନ ଟା ହିଁ ନେଇକି ଆମେ ରିଗ୍ରେସନ କରିବା। ଦେନ୍ କେମିତି କାଲକୁଲେଟ କରିବା କେତେଟା ମେଥଡ ଅଛି ଏଇଟାକୁ ସବୁ ନେକ୍ସଟ କ୍ଲାସରେ ଆମେ ପଢିବା। ଠିକ ଅଛି ଠିକ ଅଛି ତାହେଲେ ଆମେ ଏଠି କ୍ଲାସ ଏଣ୍ଡ କରିବା, ନେକ୍ସଟ କ୍ଲାସରେ ଡିସ୍କସନ କରିବା ହେଲା। Thank you students for joining my class and have a good day.